ବର୍ଣ୍ଣାଳୀ ବାବୁ ନମସ୍କାର। ନମସ୍କାର। ଆଉ ମୁଁ ଅଶୋକ କୁମାର ସ୍ୱାଇଁ, ଆପଣ ଜାଣିଛନ୍ତି, ଏଚ୍ ପି ଏମ୍ କେମିକାଲ୍ସ ଆଣ୍ଡ ଫର୍ଟିଲାଇଜର୍ ଲିମିଟେଡ୍ କମ୍ପାନୀରୁ ଆସିଥିଲି। ଆପଣ ତ ଆମର ପୁରୁଣା ଚାଷୀ, ଆପଣ ଯେଉଁ ବ୍ୟବହାର କରୁଛନ୍ତି, ଯେଉଁ ଆପଣଙ୍କର ପରିଚୟ ଦିଅନ୍ତୁ। ଆପଣଙ୍କର ବ୍ୟବହାର କରୁଥିବା 24 କ୍ୟାରେଟ୍ କେମିତି କ'ଣ ପୋଟଳ ଫସଲରେ କାମ କଲା, ସେ ବିଷୟରେ ଟିକିଏ ଆପଣ ମତାମତ ଦିଅନ୍ତୁ। ଆପଣ ପ୍ରଥମେ ଆପଣଙ୍କର ନାଁ, ଆପଣଙ୍କ ଭିଲେଜ୍ କୁହନ୍ତୁ। ମୋ ନାଁ ବନମାଳି ନାୟକ, ମୁଁ ଚାଲିକି ଅରିଲୋ ନରାଜ କଟକ ଚାଲିକି ମୁଁ କରିବି। ଏଇ ପୋଟଳ କଲା ଦିନ ମୁଁ 2 ବର୍ଷ ହେଲାଣି ଏଇ ଯେଉଁ 24 କ୍ୟାରେଟ୍ ପକାଉଛି, ଭଲ ଲଟା ମାଡ଼ୁଛି, ଫଳ ବି ସାଇଜ୍ ଆସୁଛି, ଫଳ ବି ଭଲ କ୍ୱାଲିଟି ରହୁଛି, ଆଉ ମୋତେ ଭଲ ଲାଭବାନ ଦେଇଛି। ଆଚ୍ଛା, ଏଇ 24 କ୍ୟାରେଟ୍ ଆପଣଙ୍କର ତାହେଲେ 2 ବର୍ଷ ହେଲା ବ୍ୟବହାର କରୁଛନ୍ତି? 2 ବର୍ଷ ହେଲା ବ୍ୟବହାର କରୁଛି। ମୁଁ ଆସି ଯେଉଁ ଆପଣଙ୍କୁ ରେକମେଣ୍ଡ କରିଥିଲି, ଆପଣ ପକାଇଥିଲେ ପୋଟଳ, ହଁ, ଆଉ ପକାଇଲା ପରେ ଲଟା ଫସଲ ଭଲ ଆସିଲା? ଲଟା ଫସଲ ବଢ଼ିଆ ହେଉଛି, ପୁରା ଲଟା ଭଲ ମାଡ଼ୁଛି, ଭଲ ମାଡ଼ୁଛି, ଭିଟାମିନ୍ କାମ ଦେଉଛି, ହରମୋନର ବି କାମ ଦେଉଛି। ଆଚ୍ଛା, ପୋଟଳ ଫୁଲ କଷି ଭଲ ଆସୁଛି, ଡଙ୍କ ଭଲ ମାଡ଼ିଲା, ଡଙ୍କ ବି ପୁରା ଭଲ ଆସୁଛି, ବଢ଼ିଆ ଆସୁଛି ପୁରା। ନା ମୁଁ ଆସିଛି ବୋଲି କହୁଛନ୍ତି? ନାଇଁ ନାଇଁ, ତେମେ ତ ଦେଖୁଛନ୍ତି, ଫଟୋ ଉଠିଛି, ଏ ଯେଉଁ ଦେଖୁଛନ୍ତି ବିଲ, ଆଉ ମୁଁ ଆଉ କହିବି କ'ଣ। ଆଚ୍ଛା ଆଚ୍ଛା, ତାହେଲେ ଫୁଲ ଭଲ ଆସିଲା? ଫୁଲ ଭଲ ହେଉଛି। ଏବେ ପକେଇ ନାହାନ୍ତି କି? ଫୁଲ ଟିକେ କମିଯାଇଛି, କମିଯାଇଛି, 15 ଦିନ ଥରେ ପକାଏ, ଏବେ ପକେଇନି 15 ଦିନ ହେଲା, ପକେଇ ନାହାନ୍ତି। ତାହେଲେ ଠିକ୍ ଅଛି। ଏ ଯେଉଁ ପୋଟଳ ସାଇଜ୍ ଆସିଛି, ଏ ପୋଟଳ 24 କ୍ୟାରେଟ୍, ଏଇ 24 କ୍ୟାରେଟ୍ ବ୍ୟବହାର କରି ପକେଇ ପାରୁ ଆସିଛି, ହଁ, ଭଲ ସାଇଜ୍ ଆସିଛି ତ? ହଁ, ସାଇଜ୍ ପୋଟଳ ପୁରା, ହୁଁ, ଆଦା ଟିକେ ମିଲିବଗ ଆସିଗଲାଣି, ଆଦା ଟିକେ ଅର୍ପିତ ମୁଁ ରେକମେଣ୍ଡ କରିଦେବି, ପକେଇବେ, ଏଇଟା ସବୁ ଚାଲିଯିବେ। ଆଚ୍ଛା ଆଚ୍ଛା, ଭଲ ସାଇଜ୍ ଆସିଛି ତ, ଦେଖନ୍ତୁ, ହୁଁ ହୁଁ। ଆଚ୍ଛା, ତାହେଲେ ଏଇ 24 କ୍ୟାରେଟ୍ ଆପଣଙ୍କର ବ୍ୟବହାର କରି ଆସୁଛନ୍ତି ରେଗୁଲାର? ହଁ, ମୁଁ 2 ବର୍ଷ ହେଲା କରୁଛି, ପୁରା ବଢ଼ିଆ, 2 ବର୍ଷ ହେଲା ଭଲ କରୁଛନ୍ତି, ହଁ, ଫୁଲ ଭଲ ଆସୁଛି, ବଢ଼ିଆ ଫୁଲ ଆସୁଛି, ଡଙ୍କ ବି ମାଡ଼ୁଛି, ହଁ। ଆଚ୍ଛା, ଏଇଟା ଗୋଟେ ଆପଣ ଦେଖନ୍ତୁ, ଅନ୍ୟାନ୍ୟ ଭିଟାମିନ୍ ଯେଉଁ ପକାଉଛନ୍ତି ତା'ଠୁ ଏଇଟା ଭଲ, ହଁ, ଏଇଟା ତା'ଠୁ ଭଲ କ୍ୱାଲିଟି କାମ କରୁଛି, କ୍ୱାଲିଟି ଅଛି, ହଁ, କ୍ୱାଲିଟି ଅଛି। ଫଳର ମଧ୍ୟ କ୍ୱାଲିଟି ଆସୁଛି, ଫଳ ଭଲ ଲମ୍ବା କରୁଛି, ଫଳ ସାଇଜ୍ କରୁଛି, ଫଳ ଭଲ କ୍ୱାଲିଟି ଦେଖାଯାଉଛି, ଚିକଣ ଆସୁଛି, ଚିକଣ ଆସୁଛି ବଢ଼ିଆ। ଆଚ୍ଛା, ସୋନାଟା ବି ପକାଉଛି, ବି ବଢ଼ିଆ ଚିକଣ ଆସୁଛି। ଆଚ୍ଛା ଆଚ୍ଛା, ସୋନାଟା ବି ବ୍ୟବହାର ଆପଣ? ସୋନାଟା 15 ଦିନ ଧରି ପକାଉଛି, ବଢ଼ିଆ କାମ ଦେଉଛି। ଆଚ୍ଛା, ସୋନାଟା ତ ଆପଣଙ୍କର ଆମ ପୁରୁଣା ଆପଣଙ୍କ ବ୍ୟବହାର କରନ୍ତି? ଆଜ୍ଞା, ଏ 24 କ୍ୟାରେଟ୍ ପରେ ଆପଣ ବହୁତ 24 କ୍ୟାରେଟ୍ ମୋତେ ଭଲ 2 ବର୍ଷ ହେଲା ମୋତେ ଭଲ ଲାଭବାନ ଦେଇଛି। ଯା ହଉ, ଧନ୍ୟବାଦ। ଆମର 24 କ୍ୟାରେଟ୍ ବ୍ୟବହାର କରୁଥିବା ଯେଉଁ ଏଭଳିଆ ପୋଟଳ ସାଇଜ୍ ପୋଟଳ ଆସୁଛି, ଏବଂ ଚିକଣ ପୋଟଳ ମଧ୍ୟ ଆସିଛି। ଯା ହଉ, ଆପଣମାନେ ଆମ ବନମାଳି ବାବୁ, ଆପଣ ଆମର ଏଇ ଚାଷୀ ଭାଇମାନଙ୍କୁ ଅନ୍ୟମାନଙ୍କୁ ଟିକେ କହୁଛନ୍ତି ନା ନାହିଁ 24 କ୍ୟାରେଟ୍ ବିଷୟରେ? ଚାଷୀ ସବୁ ବହୁତ ପକାଉଛନ୍ତି 24 କ୍ୟାରେଟ୍। ଆଚ୍ଛା, ଆପଣ କ'ଣ କିଣୁଛନ୍ତି? କେଉଁଠୁ? ଆମେ ମଧୁପାଟଣାରୁ କିଣୁଛୁ। ମଧୁପାଟଣା, ଆମ ଘର ପାଖରେ ଆପଣ ପାଇଟାଳ ଯେଉଁ ଡିଲର ଅଛନ୍ତି, ତାଙ୍କଠୁ ସାଉ ଟ୍ରେଡର୍ସ ମଧ୍ୟ ଅଛି, କଟକ ଆମର ସାଉ ଟ୍ରେଡର୍ସ, କଟକରୁ ପାଖରେ ଅଛି, ଆପଣ ଆଣନ୍ତୁ। ହଉ, ଭଲ, ଆପଣ ଯାହା ହଉ 24 କ୍ୟାରେଟ୍ ବ୍ୟବହାର କରି ଏଭଳି ପୋଟଳ ଚାଷ କରିଛନ୍ତି, ଭଲ ଖୁସି ଲାଗୁଛି, ଧନ୍ୟବାଦ। ଆପଣ ବ୍ୟବହାର କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆପଣ ଆପଣ ରେକମେଣ୍ଡ ଟିକେ କରନ୍ତୁ। ଧନ୍ୟବାଦ, ନମସ୍କାର। ନମସ୍କାର। ସବୁ ଛାଇକି ବନ୍ଦ କଲା ନା।